ଶୁଭ ସକାଳ ପିଲାମାନେ। ମୁଁ ଶ୍ରୀମତୀ ମନ୍ଦାକିନୀ କର, କେନ୍ଦୁଝର ଶିକ୍ଷା ସଂଯୋଗ ତରଫରୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ତାର ନାଁ ହେଉଛି ରୋଗୀ ସେବା ଏବଂ ତାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଏହି ରୋଗୀ ସେବା ବିଷୟଟି ଉଦୟନାଥ ଷଡ଼ଙ୍ଗୀଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ଏଇ ବହିରୁ ଆସିଛି। ଯେହେତୁ ଏହା ଏକ ଆତ୍ମଜୀବନୀମୂଳକ ଲେଖା, ଏହା ପ୍ରଥମ ପୁରୁଷରେ ହିଁ ଲେଖା ହେଇଛି। ଏହି ରୋଗୀ ସେବା ବିଷୟର ପ୍ରଥମ ଭାଗ ଆମେ ପଢ଼ି ସାରିଛନ୍ତି। ଆଜି ତାର ଦ୍ୱିତୀୟ ଭାଗକୁ ଯିବା। ପ୍ରଥମ ଭାଗରେ ଆମେ ପଢ଼ିଥିଲେ କେମିତି ଲେଖକ ପିଲାବେଳେ, ଯେତେବେଳେ ସେ ଚାଟଶାଳୀର ଛାତ୍ର ଥିଲେ, ସେ ସମୟରେ ମଧ୍ୟ ରୋଗୀ ସେବା କରି କେମିତି କରିଥିଲେ। ତାଙ୍କ ବାପା ଯେତେବେଳେ ବାଡ଼ିରେ ପଡ଼ିଯାଇ ତାଙ୍କ ଗୋଡ଼ରେ କାଚ ପଶିଯାଇଥିଲା, ସେ କିପରି ଭାବରେ ବୈଦ୍ୟଙ୍କୁ ପଚାରି ତାଙ୍କର ସେବା କରିଥିଲେ। ତା ସହ ସାରା ଜୀବନ ସେ ରୋଗୀମାନଙ୍କର କିପରି ସେବା କରିଛନ୍ତି ଏବଂ ଶେଷରେ ବାପାଙ୍କ ମୃତ୍ୟୁଶଯ୍ୟାରେ ମଧ୍ୟ ସେ କିପରି ବାପାଙ୍କର ସେବା କରିଛନ୍ତି, ତାକୁ ସେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଠିକ୍ ସେହିପରି ଲେଖକ ତାଙ୍କ ବୋଉଙ୍କର କିପରି ସେବା କରିଛନ୍ତି, ତାକୁ ପଢ଼ିବା। ସେବା ହେଉଛି ଗୋଟିଏ ସହଜାତ ଧର୍ମ। ଲେଖକ ଯେ ଏହି ସେବାକୁ ବହୁତ ଭଲ ପାଆନ୍ତି, ତାହା ଆମେ ତାଙ୍କର ପ୍ରତି ଲେଖାର ପ୍ରତି ଛତ୍ରେ ଛତ୍ରେ ଆମେ ତାକୁ ପାଉ। ଲେଖକ ଲେଖିଛନ୍ତି, ଯେତେବେଳେ ସେ ମ୍ୟାଟ୍ରିକ୍ ପାସ୍ କରିଗଲେ, ସେ ତାପରେ ସେ ଦତ୍ତ ପ୍ରେସ୍ରେ ଚାକିରି କଲେ। ଯେତେବେଳେ ସେ ଦତ୍ତ ପ୍ରେସ୍ରେ ଚାକିରି କଲେ, ସେତେବେଳକୁ ତାଙ୍କ ବାପାଙ୍କ ମୃତ୍ୟୁର 5 ବର୍ଷ ପରେ ହେଇଯାଇଥାଏ। ସେ ଦିନେ ତାଙ୍କୁ ଲାଗିଲା ଯେମିତି ତାଙ୍କ ବୋଉ ତାଙ୍କୁ ମନେ ପକାଉଛନ୍ତି। ସେତେବେଳେ ଦତ୍ତ ପ୍ରେସ୍ରେ କାମର ଭିଡ଼ ଖୁବ୍ ଥାଏ, ପାଠ୍ୟପୁସ୍ତକ ଛପା ଚାଲିଥାଏ ଏବଂ ତାଙ୍କୁ ଘରକୁ ଛୁଟି ଦେବା ପାଇଁ ମାଲିକ ଆଦୌ ରାଜି ହେଉନଥାନ୍ତି। କିନ୍ତୁ ସେଇ ସମୟରେ ହଠାତ୍ ଲେଖକଙ୍କୁ ଲାଗିଲା ସତେ ଯେମିତି ତାଙ୍କ ବୋଉ ତାଙ୍କୁ ଖୋଜୁଛନ୍ତି। ତେଣୁ ସେ ମାଲିକଙ୍କୁ ଅନେକ ଅନୁରୋଧ କରି ବସ୍ରେ ବସିଲେ। ଯେତେବେଳେ ଘରେ ପହଞ୍ଚିଲେ, ଦେଖିଲେ ତାଙ୍କ ବୋଉ ଦାଣ୍ଡ ଦୁଆରେ ଶୋଇଛନ୍ତି। ଯେଉଁ ସମୟରେ ସେ ବସ୍ରେ ଉଠୁଥିଲେ, ସେହି ସମୟରେ ହିଁ ସତେ ଯେମିତି ବୋଉ ବାଡ଼ିରେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଧରାଧରି କରି ଆଣି ପିଣ୍ଡାରେ ଶୁଏଇ ଦିଆହେଇଛି। ତାଙ୍କୁ ଦେଖି ବୋଉ ବହୁତ ଖୁସି ହେଲେ। ତାପରେ ଚାଲ ଟିକେ ପଢ଼ିବା। ପିଲାମାନେ, ତୁମର ସାହିତ୍ୟିକା ବହି ଦେଖ। ସାହିତ୍ୟିକା ବହିକୁ ଆମେ ଯିବା। ସାହିତ୍ୟିକା ବହିର 35 ପୃଷ୍ଠା, 35 ପୃଷ୍ଠାକୁ ଯାଅ। ଦେଖ, ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଛି। ଶୁଣିଲି, ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୋଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି, ତାତି ବହୁତ ବେଶୀ। 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାପରେ ଲେଖକ ଲେଖିଛନ୍ତି ଯେ ତାଙ୍କର ସେବାରେ ବୋଉଙ୍କର ଟିକେ ଆଶ୍ୱସ୍ତ, ବୋଉ ଟିକେ ଆଶ୍ୱସ୍ତ ହେଲେ, ତାଙ୍କର ରୋଗ ଟିକେ କମିଗଲା। ତ ତାପରେ ଲେଖକ ଡାକ୍ତରକୁ ଡାକିଲେ ଏବଂ ଡାକ୍ତର କହିଲେ ଯେ, ଡାକ୍ତର ଔଷଧ ଦେଲେ, ଇଞ୍ଜେକ୍ସନ୍ ଦେଲେ ଏବଂ ତାପରେ କହିଲେ, ଆଉ ଆଶଙ୍କାର କୌଣସି କାରଣ ନାହିଁ। ତା ପରଦିନ ବୋଉ ଟିକେ ପ୍ରଫୁଲ୍ଲ ଦେଖାଗଲେ। ତାଙ୍କର ସୁସ୍ଥ ହେବାର ଦେଖି ଲେଖକ ଭାବିଲେ, ଏଥର ବୋଉ ସୁସ୍ଥ ହେଇଯିବ, ମୁଁ ଏବେ ମୋର କର୍ମସ୍ଥାନକୁ ଫେରିଯିବି। ଯେତେବେଳେ ସେ ବୋଉଙ୍କୁ ଏକଥା କହିଲେ, ବୋଉ ସତେ ଯେମିତି ଜାଣିଥିଲେ ଯେ ଏହା ତାଙ୍କର ଶେଷ ସମୟ। ତେଣୁ ସେ ପୁଅକୁ କହିଲେ, ଆଉ ଥରେ ମୋ ପିଠିରେ ହାତ ବୁଲେଇ ଖନେଇ ଖନେଇ କହିଲା, "ବାବାଟା ପରା, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା।" ଅସ୍ପଷ୍ଟ ସ୍ୱରରେ ଗାଇଲା, "ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି?" ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳେଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହେଇ ଆସିଲା। ପାହାନ୍ତା ସମୟକୁ କହିଲା, "ମୋତେ ଟିକିଏ ଦୁଆରକୁ ନେଇଯାଅ, ଘର ଭିତରେ ଆଉ ସୁଖ ଲାଗୁନାହିଁ।" ଲେଖକ ଲେଖିଛନ୍ତି ସେ କେମିତି ବୋଉଙ୍କର ସେବା କଲେ। ଦୁଆରେ ବିଛଣା କରି ଟେକି ଆଣି ଶୁଏଇଦେଲି। ଥରେ ଆଖି ମେଲି ଚାହିଁଲା। ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ହାତ ଉଠେଇବାକୁ ଚେଷ୍ଟା କଲା, ଉଠେଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠେଇ ଧରିଛି, ଆଖି ବୁଜି ହେଇଗଲା, ସବୁ ଶେଷ। ବୋଉଙ୍କର ଶେଷ ନିଶ୍ୱାସ ତ୍ୟାଗ ବେଳକୁ ଲେଖକ ତାଙ୍କ ପାଖରେ ଥିଲେ। ସେଇ ସମୟର ଚିତ୍ର ସାରା ଜୀବନ ପାଇଁ ଲେଖକଙ୍କର ମନେ ରହିଗଲା। ଲେଖକ କହୁଛନ୍ତି, ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ ତା ପଛରେ ରହି ପ୍ରେରଣା ଦେଉଛି। ପିଲାମାନେ, ବାପା ମାଆଙ୍କ ଆଶୀର୍ବାଦ ପ୍ରତ୍ୟେକ ପିଲା ପାଇଁ, ପ୍ରତ୍ୟେକ ଲୋକ ପାଇଁ ସବୁଠାରୁ ବଡ଼ ଐଶ୍ୱର୍ଯ୍ୟ। ତେଣୁ ସେଇ କଥା ଲେଖକ କହିଛନ୍ତି। ଆପଦ ବିପଦ, ସୁଖ ଦୁଃଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ, ମନରେ ଶକ୍ତି ଦେଉଛି। ଲେଖକ ତାଙ୍କ ବୋଉଙ୍କର ବର୍ଣ୍ଣନା କରିଛନ୍ତି, ସେ କିପରି ପାଠ ପଢ଼ା ଜାଣିନଥିବା, ଅକ୍ଷର ଶିଖିନଥିବା ଜଣେ ଅତି ବୁଦ୍ଧିମତୀ ମହିଳା ଥିଲେ। ବୋଉ ସେ ଯୁଗର ଅକ୍ଷର ମଡ଼େଇ ନଥିବା